ଆପଣମାନଙ୍କ ମନରେ ଗୋଟି ପ୍ରକାର ଚିନ୍ତାଧାରା ଥିବ ଯେ ରାଜନୀତି କରିବାକୁ ଗଲେ ଆପଣଙ୍କ ପାଖକୁ ପୁଳା ପୁଳା ଟଙ୍କା ଆସିବ। କାରଣ ଏମିତି ଅନେକ ପ୍ରକାରର ନଜିର ରହିଛି। ଗାଁରେ ଜଣେ ସରପଞ୍ଚ ହୁଅନ୍ତୁ କିମ୍ବା ସହରରେ କର୍ପୋରେଟର, ସେ କୋଟିପତି ହୋଇଯାଆନ୍ତି, ଏ ପ୍ରକାରର ଏକ ଭାବନା ରହିଛି। କିନ୍ତୁ ସମସ୍ତ କ୍ଷେତ୍ରରେ ଏ ପ୍ରକାରର କଥା ହୁଏ ନାହିଁ। ମୋ ପଛପଟେ ଯେଉଁ ଚିତ୍ର ଦେଖୁଛନ୍ତି, ଯେଉଁ ମହିଳାକୁ ଆପଣ ଦେଖିପାରୁଛନ୍ତି, ସେ ମହିଳା ଜଣକ କଟକ ମହାନଗର ନିଗମର 48 ନମ୍ବର ୱାର୍ଡରୁ କର୍ପୋରେଟର ଥିଲେ। ଅନେକ କାମ ମଧ୍ୟ କରିଛନ୍ତି, ସେବା ମଧ୍ୟ କରିଛନ୍ତି, କିନ୍ତୁ ଏବେ ଇଟା ଭାଟିରେ କାମ କରୁଛନ୍ତି। ଦୃଶ୍ୟ ଦେଖିନିଅନ୍ତୁ, ଯେଉଁ ମହିଳା ଜଣଙ୍କର କଥା ଆମେ କହୁଛୁ, ସେ ମହିଳା ଜଣଙ୍କ ବିଷୟରେ ଆପଣ ଦେଖିଲେ ଆପଣଙ୍କୁ କଷ୍ଟ ଲାଗିବ। କାରଣ ଯେତେବେଳେ କର୍ପୋରେଟରଙ୍କ କଥା କୁହାଯାଉଛି, ଏହି ମହିଳା ଜଣକ ଗୋଟିଏ ଇଟା ଭାଟିରେ କାମ କରୁଛନ୍ତି। ସେ କେଉଁ ଘରେ ରହୁଛନ୍ତି ସେ ପ୍ରକାରର ଦୃଶ୍ୟ ଦେଖିଲେ ମଧ୍ୟ ଆପଣ ଚକିତ ହୋଇଯିବେ। କାରଣ ଆମେ ଯେତେବେଳେ ସୁକାନ୍ତିଙ୍କର କଥା କହୁଛୁ, ସେହି ସମୟରେ ତାଙ୍କ ଜୀବନର ଏ କାହାଣୀ ଅନେକଙ୍କୁ ଦୁଃଖ ଦେବ ଯେ କେମିତି ଜଣେ କର୍ପୋରେଟର କିପରି ଅବସ୍ଥାରେ ରହୁଛନ୍ତି। ଦି ଓଳି ଖାଇବା ପାଇଁ ପାଉନାହାନ୍ତି, ଯେଉଁ ସ୍ଥାନକୁ କାମ କରିବା ପାଇଁ ଯାଉଛନ୍ତି ତାଙ୍କୁ କହୁଛନ୍ତି ଯେ ତୁ ପୂର୍ବରୁ କର୍ପୋରେଟର ଥିଲୁ, ଏବେ ତୋତେ କାମ କ'ଣ କରିବା ଦରକାର ବୋଲି ଅନେକ କାମ ମଧ୍ୟ ଦେଉନଥିଲେ। ଶେଷରେ ତାଙ୍କୁ ଗୋଟିଏ ଛୋଟିଆ କାମ ମିଳିଲା, ଏବେ ସେ ଗୋଟିଏ ଇଟା ଭାଟିରେ କାମ କରୁଛନ୍ତି। ସୁକାନ୍ତି 12 ବର୍ଷ ପୂର୍ବରୁ କଟକ ମହାନଗର ନିଗମର 48 ନମ୍ବର ୱାର୍ଡର ମହିଳା କାର୍ଡ଼ରେ କର୍ପୋରେଟର ହୋଇଥିଲେ। କର୍ପୋରେଟର ହୋଇସାରିବା ପରେ ଅନେକ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ କରିଛନ୍ତି। ଆମେ ଅନେକ ସମୟରେ ରାଜନୀତିର କଥା ଯେତେବେଳେ କହୁ, ଆମ ମନରେ ଗୋଟିଏ କଥା ଆସେ ଯେ ମହିଳାମାନଙ୍କୁ ସଶକ୍ତ କରାଯାଉଛି, କିନ୍ତୁ ରାଜନୀତି ଛାଡ଼ିଦେବା ପରେ କିପରି ଅବସ୍ଥାରେ ରହୁଛନ୍ତି କର୍ପୋରେଟର କିମ୍ବା ମହିଳା, ତାହା ଗୋଟିଏ ଉଦାହରଣ ସୃଷ୍ଟି କରିଛି। ଆମେ ମହିଳାମାନଙ୍କୁ ବିଭିନ୍ନ ପ୍ରକାରରେ ଟିକେଟ୍ ଦେଉଛୁ, ସଶକ୍ତ କରିବା ପାଇଁ ଚେଷ୍ଟା କରୁଛୁ, ଏ ପ୍ରକାରର କଥା ରାଜନୈତିକ ଦଳମାନେ କହୁଥାନ୍ତି। କିନ୍ତୁ ଏହି ସମୟରେ ସେମାନେ ରାଜନୀତିର ଯେଉଁ ପଶାପାଲିରେ ଅନେକ ଲୋକଙ୍କୁ ଆଗକୁ ତ ନେଇଯାଆନ୍ତି, କିନ୍ତୁ ଅନେକ ମହିଳା ଏଥିରେ ପଛରେ ମଧ୍ୟ ପଡ଼ିଯାଆନ୍ତି। ଏମିତି ଅନେକ ଖବର କିଛିଦିନ ହେବ ଆମେ ପ୍ରସାରଣ ମଧ୍ୟ କରୁଛୁ। କେମିତି ଜଣେ ସରପଞ୍ଚ ମହିଳା ଭିକ ମାଗୁଥିଲେ, ସେ ପ୍ରକାର ଦୃଶ୍ୟ ମଧ୍ୟ ଆପଣ ଦେଖୁଥିଲେ। କିନ୍ତୁ ଆଜି ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ତାହା ମଧ୍ୟ ଆପଣଙ୍କୁ ଚକିତ କରିବ। କାରଣ ଏହି ମହିଳା ଜଣକ 12 ବର୍ଷ ପୂର୍ବରୁ କର୍ପୋରେଟର ଥିଲେ, ରାଜନୈତିକ ପଶାପାଲିରେ ଜିତିଥିଲେ ଏବଂ ଜିତି ନିଜ ଜୀବନକୁ ସଫଳ କରିବାର ଗୋଟିଏ ସ୍ୱପ୍ନ ଦେଖିଥିଲେ, କିନ୍ତୁ ସ୍ୱପ୍ନ ଅଧୁରା ରହିଗଲା। ସେ କେଉଁ ପ୍ରକାରରେ ଜୀବନ ବଞ୍ଚୁଛନ୍ତି ତାହା ଆପଣଙ୍କୁ ମଧ୍ୟ ଦୁଃଖିତ କରିବ, ଯାହାର ଦୃଶ୍ୟ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି। ଏ ଦୃଶ୍ୟ ଅନେକ ଲୋକଙ୍କୁ ଗୋଟିଏ ପ୍ରକାରରେ ଅନୁପ୍ରାଣିତ କରିଦେବ ଯେ ସମସ୍ତେ ଭ୍ରଷ୍ଟାଚାର କବଳରେ ନଥାନ୍ତି, ସମସ୍ତେ କରପ୍ସନ୍ କରିନଥାନ୍ତି। ରାଜନୀତି କଲେ ଯେ ଆପଣଙ୍କ ପାଖକୁ କୋଟି କୋଟି ଟଙ୍କା ଆସିଯିବ, ତାହା ସମସ୍ତଙ୍କ କ୍ଷେତ୍ରରେ ସତ ନୁହେଁ। ରାଜନୀତି କରିସାରିବା ପରେ କର୍ପୋରେଟରରେ ଠିଆ ହୋଇ ଜିତି ସାରିବା ପରେ ମଧ୍ୟ ଜଣେ ମହିଳାଙ୍କର ଜୀବନ କେଉଁ ପ୍ରକାରରେ କଟୁଛି ତାହା ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି କରୁଛି। କୋଟି କୋଟି ଟଙ୍କାର ଆବଶ୍ୟକତା ନାହିଁ, ନିଜେ ଚଳିବା ପାଇଁ, ନିଜେ ସଶକ୍ତ ହେବା ପାଇଁ ତାଙ୍କ ପାଖରେ ଟଙ୍କା ନାହିଁ କିମ୍ବା ତାଙ୍କ ପାଖରେ ବଳ ନାହିଁ। ଏହି ସମୟରେ ସେ କିପରି ଅନେକ ମହିଳାଙ୍କୁ ସଶକ୍ତ କରିବେ ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। କର୍ପୋରେଟର ଥିଲେ, ଏମିତି କ'ଣ ପରିସ୍ଥିତି ଘଟିଲା ଯେ ତାଙ୍କୁ ଏ ପ୍ରକାର ପରିସ୍ଥିତି ଦେଇ ଗତି କରିବା ପାଇଁ ପଡ଼ୁଛି? ଏମିତି କେଉଁ ପ୍ରକାରର ଘଟଣା ଘଟିଲା ଯେ କର୍ପୋରେଟର ମହିଳା ଜଣକ ସୁକାନ୍ତିଙ୍କୁ ଇଟା ଭାଟିରେ ଶ୍ରମିକ ଭାବରେ କାମ କରିବା ପାଇଁ ପଡ଼ିଲା? ଏବଂ ଆଉ ଗୋଟିଏ କଥା ଯେତେବେଳେ ଆମେ କହୁଛୁ, ସେହି ସମୟରେ ମଧ୍ୟ ବିଭିନ୍ନ ପ୍ରକାର କଥା ଆସୁଛି ଯେ କର୍ପୋରେଟର ଥିବା ଏହି ମହିଳା ଜଣଙ୍କର ଏତେ ଦୁଃଖ କଷ୍ଟର କାରଣ କ'ଣ, ତାହା ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଇଟା ଭାଟିରେ କାମ କରୁଛନ୍ତି ଏହି ମହିଳା ଜଣକ। ଅଧିକ ଆଲୋଚନା ପାଇଁ ସିଧାସଳଖ ଥିବା କଟକ ଯେଉଁଠାରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୌମ୍ୟ ରଞ୍ଜନ। ସୌମ୍ୟ, ଜାଣିବା ପାଇଁ ଚାହିଁବୁ ଆପଣ ସେହି ସ୍ଥାନକୁ ଯାଇଥିଲେ, ତାଙ୍କ ସହିତ କଥା ହୋଇଥିଲେ। ପ୍ରଥମେ ଜାଣିବା ପାଇଁ ଚାହିଁବି କାରଣ କ'ଣ ରହିଲା, କର୍ପୋରେଟର ହୋଇ ଜିତିଲେ, 5 ବର୍ଷ କାମ କଲେ, ଏମିତି କ'ଣ ପରିସ୍ଥିତି ହେଲା ଯେ ସେ ଏବେ ଇଟା ଭାଟିରେ କାମ କରିବାକୁ ବାଧ୍ୟ ହେଉଛନ୍ତି? ସୌମ୍ୟ, ମାନେ ଦେଖନ୍ତୁ, ରାଜନୀତି ଗୋଟେ ଏମିତି କ୍ଷେତ୍ର ଯେଉଁମାନେ ଏଥିରେ କ୍ୟାରିୟର କରିବାକୁ ଚାହୁଁଥାନ୍ତି, ଇଏ ଗୋଟେ ଅନିଶ୍ଚିତତାର କ୍ଷେତ୍ର। ଅର୍ଥାତ୍ ଆପଣ ଏଇ ବର୍ଷ ଟିକେଟ୍ ପାଇଛନ୍ତି, ବିଜୟ ଲାଭ କରିଛନ୍ତି, କର୍ପୋରେଟର ହୋଇଛନ୍ତି, ହେଲେ ତା ପର ବର୍ଷ ଅର୍ଥାତ୍ ତା ପରବର୍ତ୍ତୀ ସମୟରେ ଯେ ଆପଣ କର୍ପୋରେଟର ହେବେ, ଏହାର କୌଣସି ଗ୍ୟାରେଣ୍ଟି ନାହିଁ। ଅର୍ଥାତ୍ ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ମୁଁ ତାର ଉତ୍ତର ଦେବାକୁ ଯାଇ ଏଇଆ କହିବାକୁ ଚାହିଁବି କି ପରବର୍ତ୍ତୀ ସମୟରେ ସୁକାନ୍ତି ଦଳ ପାଇଁ ଅଲୋଡ଼ା ହୋଇଯାଇଥିଲେ। ଭାରତୀୟ ଜନତା ପାର୍ଟି ପକ୍ଷରୁ ସେ ପ୍ରାର୍ଥୀ ହୋଇଥିଲେ, ଜିତିଥିଲେ, ହେଲେ ତାପରେ କାର୍ଯ୍ୟକାଳ ସରିବା ପରେ ସେ ସମ୍ପୂର୍ଣ୍ଣ ଅଲୋଡ଼ା ହୋଇପଡ଼ିଥିଲେ। ତେବେ ଯିଏ କର୍ପୋରେଟର ଥିଲେ ସୁକାନ୍ତି ସିଂ, ସେ ତାଙ୍କ କାର୍ଯ୍ୟକାଳ ସରିବା ପରେ ବର୍ତ୍ତମାନ ନିଜର ପେଟ ପୋଷିବା ପାଇଁ, ପାଖାପାଖି 12 ବର୍ଷ ପରେ ନିଜର ପେଟ ପୋଷିବା ପାଇଁ ସେ ମୂଲ୍ୟ ଲାଗୁଛନ୍ତି। ଅର୍ଥାତ୍ ଏକଥା ସ୍ପଷ୍ଟ କରୁଛି କି କେଉଁ ନା କେଉଁଠି ତାଙ୍କ କାର୍ଯ୍ୟକାଳ ଅବଧି ଭିତରେ ସେ ଭ୍ରଷ୍ଟାଚାରରେ ଲିପ୍ତ ନଥିଲା, ତେଣୁ ନିଜ ପାଇଁ ସେଭଳି କୌଣସି ସିଏ ସେମିତି କହିପାରିବା କି ସମ୍ବଳ ରଖିପାରିନାହାନ୍ତି। ହେଲେ ଏଥିରୁ ଗୋଟିଏ କଥା ସ୍ପଷ୍ଟ, ଯଦି ଜଣେ କର୍ପୋରେଟର ନିଃସ୍ୱାର୍ଥପର ଭାବେ ଅଞ୍ଚଳବାସୀଙ୍କ ପାଇଁ କାମ କରିଛି, ହେଲେ ପରବର୍ତ୍ତୀ ସମୟରେ ଯଦି ସେ ରାଜନୀତିରେ ସକ୍ରିୟ ରହୁନି,
ତେବେ କେଉଁ ନା କେଉଁଠି ସେ ତାର ପରିବାରକୁ କିଭଳି ସକ୍ଷମ କରିପାରିବ କିମ୍ବା ଗୁଜୁରାଣ ମେଣ୍ଟାଇ ପାରିବ ସେ ନେଇ ମଧ୍ୟ ଯେଉଁ ଦଳ ତାଙ୍କୁ ପ୍ରାର୍ଥୀ ଭାବେ ଚୟନ କରିଥିଲା ସେ ଦଳ ତାଙ୍କୁ ଅନ୍ୟ କିଛି ଦାୟିତ୍ୱ ମଧ୍ୟ ଦେବାର ଥିଲା। ସୁକାନ୍ତି ସିଂ ହେଉଛନ୍ତି ଜଣେ ଆଦିବାସୀ ମହିଳା, ସେ କଟକରେ ବିବାହ କରିଛନ୍ତି, ଦଳ ତାଙ୍କୁ ପ୍ରାର୍ଥୀ କରିଥିଲା ଏବଂ ତାଙ୍କୁ ଅନେକ ଲୋକ ପ୍ରଶଂସା ମଧ୍ୟ କରୁଥିଲେ। ଏବଂ ସୁକାନ୍ତିଙ୍କର ସବୁଠୁ ବଡ଼ ଦୁଃଖ ହେଉଛି ଯେ ବର୍ତ୍ତମାନ ସମୟରେ ସୁକାନ୍ତି ଯଦି କେଉଁଠି କାମ କରିବା ପାଇଁ ବି ଯାଉଛନ୍ତି ତେବେ ସାଧାରଣ ଲୋକ ତାଙ୍କୁ ପ୍ରଶ୍ନ କରୁଛନ୍ତି, ତୁମେ କର୍ପୋରେଟର ଥିଲ, ଆଜି ତୁମେ ଆମ ପାଖରେ ମୂଲ ଲାଗିବାକୁ ଆସିଛ। ଅର୍ଥାତ୍ ବର୍ତ୍ତମାନ ସମୟରେ ଲୋକଙ୍କ ମନରେ ଏଭଳି ଧାରଣା ମଧ୍ୟ ରହିଛି ଯେ ରାଜନୀତିରେ ପ୍ରବେଶ କରୁଛି ସେ ନିହାତି ଏବେ ଅଳ୍ପ ସମୟ ଭିତରେ ନିଜ ପାଇଁ ଘର, ଗାଡ଼ି, ଟଙ୍କା, ସମ୍ବଳ ସବୁ କିଛି ରଖିପାରିବେ। କଥା ଆମେ ବୁଝିବା ପାଇଁ ଚେଷ୍ଟା କରିବୁ। ଆମେ ଯେଉଁ ଦୃଶ୍ୟ ଦେଖିପାରୁଛୁ ସେହି ଦୃଶ୍ୟରୁ ଗୋଟିଏ କଥା ବୟାନ ହେଉଛି ଯେ ସୁକାନ୍ତି ଭଲ ଅବସ୍ଥାରେ ନାହାନ୍ତି। ଯେଉଁ ଅବସ୍ଥାରେ ସେ ରୋଷେଇ କରୁଛନ୍ତି ତାଙ୍କ ଘରର ଅବସ୍ଥା କ'ଣ, ଏମିତି କେତେ ଲୋକଙ୍କୁ ସେ ଘର ଯୋଗାଇଥିବେ, ଏମିତି କେତେ ଲୋକଙ୍କୁ ସେ ସୁବିଧା ଯୋଗାଇଥିବେ କିମ୍ବା ବିଧାୟକ ପାଖକୁ ନେଇ ବିଭିନ୍ନ ପ୍ରକାର କାର୍ଯ୍ୟ କରାଇଥିବେ ଜାଣିବା ପାଇଁ ଚାହିଁବୁ। 12 ବର୍ଷ ତଳର କଥା ଆପଣ କହୁଛନ୍ତି, ତେବେ ଏହି ସମୟ ମଧ୍ୟରେ ସେ କେମିତି ଚଳିଲେ, ଏବେ ଲୋକଲୋଚନକୁ କେମିତି ଆସିଲେ, କେମିତି ଏ ପ୍ରକାର କଥା ସାମ୍ନାକୁ ଆସିଲା ସୌମ୍ୟ? ନିହାତି ଭାବେ ଦେଖନ୍ତୁ, ଯେତେବେଳେ ତାଙ୍କର କାର୍ଯ୍ୟକାଳ ସରିଲା ସେତେବେଳେ ଯେହେତୁ ସେ କଟକରେ ବିବାହ କରିଥିଲେ ତାଙ୍କର ତେଣୁ ତାଙ୍କ ସ୍ୱାମୀ ଛୋଟ ମୋଟ କିଛି କାମ କରୁଥିଲେ, ପୁଅ ମଧ୍ୟ କେଉଁ ଜାଗାରେ କାମ କରୁଥିଲା। ହେଲେ ବର୍ତ୍ତମାନ ସମୟରେ ସ୍ୱାମୀ ଆଉ ସେଭଳି ସକ୍ଷମ ନାହାନ୍ତି, ସ୍ୱାମୀ ବର୍ତ୍ତମାନ ସମୟରେ ମଧ୍ୟ ଠିକ୍ ଭାବେ କାମ କରିପାରୁନାହାନ୍ତି ଏବଂ ଯିଏ ପୁଅ ରହିଛି ସେ ମଧ୍ୟ ମୂଲ ଲାଗୁଛି, ସୁକାନ୍ତି ମଧ୍ୟ ମୂଲ ଲାଗୁଛନ୍ତି। ଅର୍ଥାତ୍ ମୁଁ ଏହି କଥା କହିବାକୁ ଚାହିଁବି କି 12 ବର୍ଷ ତଳେ ଆମ ଏଇ ଘଟଣାଟି ଆମ ନଜରକୁ ଏଇଥିପାଇଁ ଆକର୍ଷିତ କରାଇଲା କି କେଉଁ ନା କେଉଁଠି ଜଣେ ପୂର୍ବତନ କର୍ପୋରେଟର ଯେକୌଣସି ରାଜନୈତିକ ପଦପଦବୀରେ ନହେଲେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟକଳାପରେ ଲିପ୍ତ ରହିପାରିବ କିମ୍ବା ଦଳ ତାଙ୍କୁ କୌଣସି ଦାୟିତ୍ୱ ଦେଇପାରିବ କିମ୍ବା ସେହି ବ୍ୟକ୍ତି ଜଣେ କିଭଳି ସୁବିଧା ରହିପାରିବେ ଯାହା ଯାହା ତାଙ୍କର ଆବଶ୍ୟକତା ଅଛି ତାକୁ ମଧ୍ୟ ଚାହିଁଲେ ଦଳ ତାଙ୍କ ପାଇଁ ଯୋଗାଡ଼ କରିଦେଇପାରେ। ହେଲେ ବର୍ତ୍ତମାନ ସମୟରେ ତାଙ୍କ ପାଖରେ ସେ ସୁବିଧା ନ ପହଞ୍ଚିବା ଯୋଗୁଁ ସେ ନିଜେ ତ ଅବହେଳିତ, ତାଙ୍କ ପରିବାର ଅବହେଳିତ ଏବଂ ସୁକାନ୍ତିଙ୍କ ପରେ ଏତେ ଭଲ ଗୁଣ ରହିଛି କି ସେ କହୁଛନ୍ତି 12 ବର୍ଷ ତଳେ ଯେଉଁ ପୁରୁଣା କଥା ଥିଲା ତାକୁ ମୁଁ ମନେ ପକାଇବାକୁ ଚାହୁଁନାହିଁ। ଯେଉଁ 5 ବର୍ଷ ଦାୟିତ୍ୱ ମିଳିଥିଲା ଲୋକଙ୍କ ପାଇଁ କାମ କରିଛି, ମୋ ପାରୁପର୍ଯ୍ୟନ୍ତ ଲୋକଙ୍କ ଭଲ ପାଇଁ କାମ କରିଛି, ହେଲେ ଯଦି ମୋ ଭାଗ୍ୟରେ ବର୍ତ୍ତମାନ ଦୁଃଖ ଲେଖା ହେଇଛି ତେବେ ସେଥିପାଇଁ ମୁଁ କହିବି କାହାକୁ। ଆପଣଙ୍କଠାରୁ ଗୋଟିଏ କଥା ଜାଣିବା ପାଇଁ ଚାହିଁବି, ଯେତେବେଳେ ଆମେ ଏ ପ୍ରକାର ଏକ ଖବର ପ୍ରସାରଣ କରୁଛୁ ସେହି ସମୟରେ ଚିତ୍ରରୁ ଆଉ ଗୋଟିଏ କଥା ଆମେ ଜାଣିବା ପାଇଁ ଚେଷ୍ଟା କରିବୁ ଯେ ଆମେ ପୂର୍ବରୁ ଯେଉଁ ପ୍ରକାର ମଧ୍ୟ ଦେଖାଇଥିଲୁ ସରପଞ୍ଚ ସହାୟତା ମାଗୁଥିଲେ, ସେହି ପ୍ରକାରରେ କର୍ପୋରେଟର କିଛି ସହାୟତା ମାଗୁଛନ୍ତି କି ପୂର୍ବତନ କର୍ପୋରେଟର? ସୁକାନ୍ତି କିଛି ଏମିତି ପ୍ରତିକ୍ରିୟା ଦେଇଛନ୍ତି କି ମୋତେ ସହାୟତାର ଆବଶ୍ୟକତା ରହିଛି ଏବଂ ମୁଁ କିଛି ସରକାରଙ୍କ ଠାରୁ ସହାୟତା ଚାହୁଁଛି? ଦେଖନ୍ତୁ, ସୁକାନ୍ତି ବର୍ତ୍ତମାନ କେମିତି ଚଳୁଛନ୍ତି ଏବଂ ତାଙ୍କର ଦୁଃଖ ଅବସ୍ଥା ସବୁକିଛି ତାଙ୍କ ସହ ଆଲୋଚନା କରିବା ପରେ ସେ କ୍ୟାମେରା ସାମ୍ନାରେ ଅତି କ୍ଷୀଣ ଭାଷାରେ କହିଛନ୍ତି, ଅତି କ୍ଷୀଣ ସ୍ୱରରେ କହିଛନ୍ତି କି ମୋତେ ଯଦି ସରକାରୀ ସହାୟତା ମିଳନ୍ତା ତେବେ ବେଶ୍ ଭଲ ହୁଅନ୍ତା। ଯେତେବେଳେ ଗୋଟେ ପରିବାର ଅସୁବିଧା ଚଳୁଛି, ସେ ଦିନ ମଜୁରିଆ ଭାବରେ କାମ କରୁଛନ୍ତି, ଲୋକଙ୍କ ପାଇଁ କାମ କରିବା ପାଇଁ ସେହି ସ୍ପୃହା ମଧ୍ୟ ତାଙ୍କ ଭିତରେ ଅଛି, ଅର୍ଥାତ୍ ସେ ଆଗ୍ରହ ଏବେ ବି ମଧ୍ୟ ଅଛି, ଅର୍ଥାତ୍ ଚାହିଁଲେ କୌଣସି ରାଜନୈତିକ ଦଳ ସହିତ ମିଶି କିମ୍ବା ନିଜେ ମଧ୍ୟ ଚାହିଁଲେ ଲୋକଙ୍କ ସୁବିଧା ସହଯୋଗରେ ସୁବିଧା ଅସୁବିଧା ସେ ସହଯୋଗ କରିପାରିବେ। ତେଣୁ ସରକାରୀ ସହାୟତା ସେ ଆଶା କରିଛନ୍ତି ଏବଂ କଷ୍ଟରେ ଚଳୁଥିବା ଜଣେ ମହିଳା ବା ପରିବାର ସରକାରୀ ସହାୟତା ଆଶା କରିବା ମଧ୍ୟ କିଛି ଭୁଲ ନୁହେଁ। ନିହାତି ଭାବରେ ଯେଉଁ ପ୍ରକାର ସୂଚନା ଆପଣ ଦେଉଛନ୍ତି ଦୃଶ୍ୟ ମଧ୍ୟ ଦେଖିପାରୁଛୁ ରାଜନୀତିରେ ଯେ ସମସ୍ତେ ସଫଳତାର ଶୀର୍ଷରେ ପହଞ୍ଚି କୋଟି କୋଟି ଟଙ୍କା ରୋଜଗାର କରନ୍ତି ଏହା ଗୋଟିଏ ପ୍ରକାର ମିଛ ହୋଇପାରେ, ଏବେ ବି ଭ୍ରଷ୍ଟାଚାରରୁ ମୁକ୍ତ ଲୋକ ଏହି ଦୁନିଆରେ ଅଛନ୍ତି। ଧନ୍ୟବାଦ ସୌମ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ।